ସେ ପରୀକ୍ଷା ଚୁଲିକି ଯାଉ। ଆମେ ଆଜି ଦି ସାଙ୍ଗ ବାହାରିଲୁ ଶିଶିର ମେଳା। ଆକ୍ଚୁଆଲି ରିଲ୍ସରେ ଦେଖି ଦେଖି ମୁଁ ଆଉ ରହିପାରିଲିନି ଯେ ଶିଶିର ମେଳା ବୁଲିବି ବୋଲି। କିନ୍ତୁ ଏଠି ଆସିକି ରିଆଲିଟି ଚେକ୍ କଲା ବେଳକୁ ମୋର ପାଦ ତଳୁ ମାଟି ଖସିଗଲା, କାହିଁକିନା ଏଠି କିଛି ବି ମୋତେ ଖାସ୍ ଲାଗୁନଥିଲା। ସେଇ ସେମ୍ ଜିନିଷ ଯାହା ସବୁ ବାଲିଯାତ୍ରାରେ ପଡ଼ିଥିଲା, ତ ମୁଁ ଅଲରେଡ଼ି କିଣି ଦେଇଥିଲି, ଆଉ କିଣିବି ବି କ'ଣ? କିନ୍ତୁ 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 ଏଠି ଡ୍ରେସ୍ ମ୍ୟାଟେରିଆଲ୍ ବହୁତ ଭଲ ଥିଲା, ଚକୋଲେଟ୍ ବି ବହୁତ ଭଲ ଥିଲା। ଆମେ ସେଠୁ ଟିକେ ଆଚାର ଆଣିଲୁ। ତାପରେ ପଳେଇଲି ମୁଁ ପର୍ସ। ମୁଁ ଗୋଟେ ପର୍ସ ନେବି, ତ ପର୍ସ ନ ନେଇକି ମୁଁ ରହିପାରିବିନି। ଚୁଡ଼ି ଗୁଡ଼ା ବହୁତ ଭଲ ଲାଗୁଥିଲା ତ ମୋତେ ଦେଖିବା ପାଇଁ। ମୁଁ ଏଠି ଟିକେ ଚୁଡ଼ି ଦେଖିଦେଇକି ଆମେ ପୁଣି ବାହାରିଲୁ ବୁଲିବା ପାଇଁ। ଦେଖ, ସନ୍ଧ୍ୟା 6ଟା ବେଳକୁ ବି ବେଶୀ କେହି ଲୋକ ନଥିଲେ। ଆକ୍ଚୁଆଲି ମୋତେ ଜଣେ କହିଲା କି ସେଠି ବାଲିଯାତ୍ରା ଭାଇବ୍ସ ଆସିବ, କିନ୍ତୁ ଛେନାଟା ଆସିଲା। ସାଙ୍ଗକୁ କହିଲି ଯେ ଷ୍ଟାଇଲ୍ ମାରିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛି, ତୁ ମୋ ଫଟୋ ଉଠେଇବୁ। କିନ୍ତୁ ମ୍ୟାଡ଼ାମ୍ ଆମର ଚତୁଃପାର୍ଶ୍ୱର ଭିଡ଼ିଓ ନେଉଛନ୍ତି। ଦେଖ, ୟା ପରେ ମୁଁ କ'ଣ କହୁଛି। କିଛି ପାଇଲୁନୁ, କିଛି ପାଇଲୁନୁ।